ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛତରେ ରୋଜାଲି ମୋର ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଛତରେ ଭାଇ ଭାଉଜଙ୍କୁ ଭୂମିଷ୍ଠ ବିଆ ଚଟା ଗିହା ପ୍ରଣାମ। ମୋର ଗଜା ଟୋକା ମାନଙ୍କୁ କହୁଛି, ମୋ ସେଣ୍ଟି ଚଟା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆସ ଦେଖିବା ଆଜିର କିଛି ନୂଆ ଟପିକ୍। ଆମ ଅଞ୍ଚଳରେ ଗିହାଗିହି ଚାଲିଥିବା ଜାଗା କେଉଁଠି ଅବସ୍ଥିତ? ଏହାର ଉତ୍ତର ଭୁବନେଶ୍ୱର ମାଳିସାହି। ପଇସା ନେଇ ପେଲା ଖାଉଥିବା ଝିଅର ଯୋନିରେ ପ୍ରତିଦିନ କେତୋଟି ଲିଙ୍ଗ ପଶୁଥାଏ? ଏହାର ଉତ୍ତର 7ରୁ 8ଟି ଲିଙ୍ଗ। କେଉଁ ମହିଳାମାନଙ୍କର ଗନ୍ତାଘର ଅଧିକ ଓସାରିଆ ଓ ନାଳୁଆ ହୋଇଥାଏ? ଏହାର ଉତ୍ତର ଡେଙ୍ଗା ଓ ମୋଟି ମହିଳାମାନଙ୍କର। ହିନ୍ଦୀ ହିରୋଇନ୍ ଓ ଓଡ଼ିଆ ହିରୋଇନ୍ଙ୍କ ଭିତରୁ କିଏ ସେ ଅଧିକ ପେଲା ଖାଇଥାନ୍ତି? ଏହାର ଉତ୍ତର ଓଡ଼ିଆ ହିରୋଇନ୍। କେଉଁ ମହିଳା ସମ୍ଭୋଗ ପାଇଁ ପାଗଳ ହୋଇଯାଆନ୍ତି? ଏହାର ଉତ୍ତର ନୂଆ ବିବାହିତା ମହିଳା। କେଉଁ ସମୟରେ ସମ୍ଭୋଗ କଲେ ଅଧିକ ମଜା ଆସିଥାଏ? ଏହାର ଉତ୍ତର ବର୍ଷା ଦିନେ। ମହିଳାଙ୍କୁ କେତେ ସମୟ ଗେହିଁଲେ ତାଙ୍କ ଯୋନିରୁ ବୀର୍ଯ୍ୟ ବାହାରିଥାଏ? ଏହାର ଉତ୍ତର 30ରୁ 35 ମିନିଟ୍। ଖରାଦିନେ ମାସକୁ କେତେଥର ସମ୍ଭୋଗ କଲେ ଦେହ ସତେଜ ରହିଥାଏ? ଏହାର ଉତ୍ତର 2ରୁ 3 ଥର କଲେ। ଝିଅମାନଙ୍କୁ ସମ୍ଭୋଗ ସମୟରେ କ'ଣ କଲେ ସେ ଅଧିକ ସେକ୍ସି ହୋଇଯାଆନ୍ତି? ଉତ୍ତର ତାଙ୍କ ଯୋନିକୁ ଜିଭରେ ଚାଟିଦେଲେ। ଯଦି ପୁରୁଷମାନଙ୍କର ଲିଙ୍ଗର ମୁଣ୍ଡି ମେଲା ହୋଇଯାଉଛି, ତେବେ କ'ଣ କଲେ ଠିକ୍ ହୋଇଯିବ? ଏହାର ଉତ୍ତର ରାତିରେ ଶୋଇବା ପୂର୍ବରୁ ଲିଙ୍ଗରେ ସୂତା ବାନ୍ଧିବା।